ମାତଙ୍ଗଂ ମଳୟା ଚଳମଳୟଜಂ ମନ୍ଦାକିନୀ ମନ୍ଥନମ୍ ମାଳାସ୍ତୁ ମଧୁସୂଦନ ମଧୁସଖୀ ମୁକ୍ତାଫଳଂ ମୌକ୍ତିକଂ ମନ୍ଦାରଂ ମକରଧ୍ୱଜଂ ମଧୁକରଂ ମାଣିକ୍ୟ ମାଳାବହଂ ମାର୍ତ୍ତଣ୍ଡଂ ମୃଗଲାଞ୍ଛନ ମୁନିଗଣା ପୂର୍ବମସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ବାର୍ଷିକ ରାଶିଫଳ ଜାଣୁଛେ, ବର୍ଷ 2025 ଆପଣମାନଙ୍କର କିପରି ରହିବ ସେ କଥାଟି ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ସେଇ ଆମେ ପୂର୍ବ ପାର୍ଟରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର କଥା ଆମେ ଆଲୋଚନା କରିଥିଲେ। ଆଜି ସେହି କ୍ରମରେ ଆମେ ଯିବା ବୃଷ ରାଶି, ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଏ 2025 ବର୍ଷଟି କିଭଳି ଭାବରେ ରହିବ। ଠିକ ଅଛି ବନ୍ଧୁଗଣ, ତାହେଲେ ଆପଣମାନେ ଜାଣନ୍ତୁ, ଆପଣଙ୍କ ଜାତକରେ ଯଦି ଚନ୍ଦ୍ର ଏଇ ଜାଗାଟିରେ ପର୍ଟିକୁଲାର ଜାଗାଟିରେ ଲେଖା ଯାଇଛନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ନିଶ୍ଚିତ ଭାବରେ ବୃଷ ରାଶି। ଆଉ ମଝିରେ ଲେଖା ହେଇଥିବ 3/2 ବା 4/2 ବା 5/2, ତାହେଲେ ଆପଣ ଜାଣିବେ ଆପଣଙ୍କର ହଉଛି ବୃଷ ରାଶିଟିଏ। ତାହେଲେ ବନ୍ଧୁଗଣ, ବୃଷ ରାଶି ପାଇଁ ଏଇ ବର୍ଷ 2025ଟି କିଭଳି ରହିବ ଆମେ ଆଲୋଚନା କରିବା। ପୂର୍ବ ପାର୍ଟରେ ବି ମୁଁ କହିଥିଲି ଯେ ଏଇ ବର୍ଷ ହେଲା 2025। 2025ର ଅର୍ଥ ହେଉଛି ଆମେ ଯଦି ସବୁ ଗୁଡ଼ାକ ମିଶେଇ ଦେବା ଅଙ୍କ ଗୁଡ଼ିକ, ତାହେଲେ ଟୋଟାଲ ଅଙ୍କ ହେଲା 9। ତା ମାନେ 9 ଅଙ୍କଟି ହେଉଛି ଇଏ କାହାର ପ୍ରତୀକ ନା ଇଏ ହେଉଛନ୍ତି ମଙ୍ଗଳ ଗ୍ରହଙ୍କର ପ୍ରତୀକ। ତାହେଲେ ବୃଷ ରାଶି ପାଇଁ ମଙ୍ଗଳ ଶୁଭକାରୀ ଗ୍ରହ ନୁହନ୍ତି। କାହିଁକି? ସେ ହେଉଛନ୍ତି ଦ୍ୱାଦଶ ଘରର ମାଲିକ ଆଉ ସପ୍ତମ ଘରର ମାଲିକ। ତେଣୁ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଯେହେତୁ ମଙ୍ଗଳ ଆପଣଙ୍କର ଉପକାରୀ ନୁହନ୍ତି ଏ ବର୍ଷ ପାଇଁ, କାହିଁକିନା ପାଳକ ହେଉଛନ୍ତି ମଙ୍ଗଳ, ତେଣୁ ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ସେନାପତି, ସାହସ ପରାକ୍ରମର ପ୍ରତୀକ। କିନ୍ତୁ ବନ୍ଧୁଗଣ ସାହସ ଦେଖେଇବେ ଯେ, କିନ୍ତୁ ଟିକେ ବେଶୀ ସାହସ ଦେଖେଇବେନି। ତା ମାନେ ହେଉଛି ଯଦି ଆପଣ ଝଗଡ଼ା ଝାଟି ଆଡ଼କୁ ମୋଟେ ମନ ବଳେଇବେ ନାହିଁ। ଯଦି ଝଗଡ଼ା ଝାଟିରେ ମନ ବଳେଇବେ, ତାହେଲେ ଆପଣ କୋର୍ଟ କଚେରୀ ଭଲ ମନ୍ଦ ସେ ଲାଇନରେ ବୁଲିବେ। ହଉ, ଠିକ ଅଛି ବନ୍ଧୁଗଣ, ଦେଖନ୍ତୁ ଆପଣଙ୍କ ରାଶିଫଳ ବିଷୟ ଆମେ ଜାଣିବାକୁ ହେଲେ ଆଗ ଗ୍ରହମାନଙ୍କର ସ୍ଥିତି ଜାଣିବାକୁ ପଡ଼ିବ। ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଜନ୍ମ ରାଶିରେ ଅଛନ୍ତି, ଅର୍ଥାତ୍ ବୃଷ ରାଶିରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି। ସିଏ କ'ଣ କରିବେ ନା 14/5/2025 ଯେତେବେଳେ ହେଇଯିବ, ସେତେବେଳେ ସେ କ'ଣ କରିବେ ନା ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ପଳେଇବେ। ଦ୍ୱିତୀୟ ସ୍ଥାନକୁ ପଳେଇବାର ଅର୍ଥ ହେଉଛି ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗ। ବହୁତ ବଢ଼ିଆ କଥାଟିଏ। ଆପଣଙ୍କ ପାଇଁ ରୋଜଗାରର ପନ୍ଥା ଖୋଲିଯିବ। ବହୁତ ପ୍ରକାର ରୋଜଗାର ମଧ୍ୟ ଆପଣ କରିପାରିବେ। ଧନ ସମ୍ପଦାରେ ଆପଣ ପରିପୂର୍ଣ୍ଣ ହେଇପାରିବେ। ଆଚ୍ଛା, ବୃହସ୍ପତି ରହିଲେ ଦ୍ୱିତୀୟ ହେଲେ, ସିଏ ଫେରେ କ'ଣ କରିବେ ନା 19/10/2025କୁ କର୍କଟ ରାଶିକୁ ପଳେଇବେ ବୃହସ୍ପତି। କର୍କଟ ରାଶିକୁ ପଳେଇବାର ଅର୍ଥ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନ ହେଇଗଲେ। ସିଏ ଅଳ୍ପ ଦିନ ପାଇଁ ରହିବେ, ଫେର 4/12/2025 ହେଇଗଲେ ଫେର ମିଥୁନ ରାଶିକି ପଳେଇବେ। ତେଣୁ ବନ୍ଧୁଗଣ ଦେଖନ୍ତୁ, ତାହେଲେ ବୃହସ୍ପତି ଆପଣଙ୍କ ରାଶିଟି ପାଇଁ 2025 ମାନେ ମେ 14 ତାରିଖ ଠାରୁ ଆପଣଙ୍କ ପାଇଁ ବହୁତ ଭଲ ସମୟଟିଏ ଆସୁଛି ରୋଜଗାର କରିବା କ୍ଷେତ୍ରରେ। ଆଉ ମୁଖ୍ୟ କଥା ହେଉଛି ଶନି ଆପଣଙ୍କ ଜାତକରେ ବର୍ତ୍ତମାନ 10ମ ସ୍ଥାନରେ ଶନି ଅଛନ୍ତି। ଆପଣଙ୍କ ରାଶିଠାରୁ ଶନି 10ମରେ ଗୋଚର କରୁଛନ୍ତି। ସିଏ କ'ଣ କରିବେ? ଏକାଦଶକୁ ପଳେଇବେ। କେବେ ପଳେଇବେ ନା 3/4/2025। ଏକାଦଶ ଶନି ଶ୍ରେଷ୍ଠ ଶନି କୁହାଯାଏ। ତେଣୁ ଏକାଦଶ ଶନି ସେ ଆପଣଙ୍କୁ କ'ଣ କରେଇବେ ନା ବିଭିନ୍ନ ପ୍ରକାର ଆପଣ ଯେଉଁ ଆୟଟି କରିବେ ସେ ଗୋଟେ କଂକ୍ରିଟ ଆୟ ହବ। ଆଉ ଯଦି କୋର୍ଟ କଚେରୀ ମାମଲା ଆପଣଙ୍କର କିଛି ଅଛି,
ତାହେଲେ ଆପଣ ମଧ୍ୟ ଏଇ ଟାଇମରେ ଆପଣ ସମାଧାନଟିଏ କରିପାରିବେ। ଶନି ହେତୁକୁ ଆପଣ ଜାଗା ବାଡ଼ି ବି କିଣିପାରିବେ। ବହୁତ କିଛି କାମ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିଏ କରିପାରିବେ। ଆଉ ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କର ରାହୁ ଅଛନ୍ତି ଏକାଦଶରେ। ଏକାଦଶ ରାହୁ ସେ ଫେର କଣ ଦେଖନ୍ତୁ, ତାପରେ ଆସିଯିବେ ଆପଣଙ୍କର ହେଲେ ସେ ଏ ଘରକୁ ଆସିବେ ରାହୁ। ରାହୁ ଆଇଲେ ଆପଣଙ୍କ ରାଶି ଠାରୁ ହେଲା ଦଶମ। ତାହେଲେ ଦଶମ ରାହୁ ମଧ୍ୟ ଆପଣଙ୍କୁ ଭଲ ଫଳଟିଏ ନିଶ୍ଚିତ ଭାବରେ ଦେବେ। ଆଉ କିନ୍ତୁ ଆପଣଙ୍କର ସୁଖ ସୁବିଧା ଘରରେ କେତୁ ଅଛନ୍ତି। ଆପଣ ବହୁତ ପଇସା ରୋଜଗାର କରିପାରନ୍ତି ସତ, କିନ୍ତୁ ଆପଣଙ୍କର ସୁଖ ସୁବିଧା ଯେତିକି ଆପଣଙ୍କୁ ମିଳିବା କଥା ଆପଣଙ୍କୁ ସେତିକି ମିଳିବ ନାହିଁ। ତା ଅର୍ଥ କେତୁ ହଉଛନ୍ତି ସିଏ କଣ, ସେ ଗୋଟେ ବୈରାଗୀ ଗ୍ରହ, ଆଉ ସେ ମୋକ୍ଷ ପ୍ରଦାନକାରୀ ଗ୍ରହ। ତେଣୁ କେତୁ ଚତୁର୍ଥ ଘରେ ରହିଲେ ସେ କଣ କରେଇବେ ନା ଆପଣଙ୍କର ସୁଖ ସମୃଦ୍ଧିରେ ସେ ବାଧା ସୃଷ୍ଟି କରିବେ। ଆଉ ବନ୍ଧୁଗଣ ଦେଖନ୍ତୁ, ଏଇ ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦି ଆମେ ଆଲୋଚନା କରିବା, ମୋଟାମୋଟି ହିସାବରେ ସ୍ୱାସ୍ଥ୍ୟଟି ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ମଝିରେ ମଝିରେ ମନଟି ଅଶାନ୍ତ ହେଇଯିବ। ମନଟି ଅଶାନ୍ତ ହେଇଯିବ ଏଇଥିପାଇଁ ଯେ ନା ଶନି ତୃତୀୟ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖୁଛନ୍ତି। ଆପଣଙ୍କର ରାଶି ଚନ୍ଦ୍ର, ସେ ଚନ୍ଦ୍ରଙ୍କୁ ଦେଖୁଛନ୍ତି ଶନି, ଯଦି ତୃତୀୟ ଦୃଷ୍ଟିରେ ଶନି ଦେଖନ୍ତି। କିନ୍ତୁ ବନ୍ଧୁଗଣ ଜାଣିବା ଦରକାର ଯେ ବୃଷ ରାଶି ପାଇଁ ଶନି ଗୋଟିଏ ଉପକାରୀ ଗ୍ରହ। ଆଉ ସିଏ ଯେତେବେଳେ ଚନ୍ଦ୍ରଙ୍କୁ ଦେଖନ୍ତି, ଚନ୍ଦ୍ର ଗୋଟିଏ ଗ୍ରହ ଯିଏକି ଶନିଙ୍କୁ ଖୁବ୍ ଭୟ କରନ୍ତି। ଯାହା ଫଳରେ ଶନି ଯଦି ଚନ୍ଦ୍ରଙ୍କୁ ଦେଖିଦିଅନ୍ତି ତାହେଲେ ସେ ଚନ୍ଦ୍ର ମନଟିକୁ ଅଶାନ୍ତ କରିଦିଅନ୍ତି। ଆପଣଙ୍କ ମନ ଭିତରେ କିଛି ନା କିଛି ସବୁବେଳେ ଚାଲିଥିବ, ଯାହାକି ସମାଧାନ ଆପଣ କରିବା ପାଇଁ ବାଟ ଖୋଜୁଥିବେ, କିନ୍ତୁ ସମାଧାନଟି ହେଇପାରୁନଥିବ। ଆଚ୍ଛା, ରାହୁ ଯେତେବେଳେ ଯିବେ କୁମ୍ଭ ରାଶିକୁ, ଆଉ ବୃହସ୍ପତି ଆପଣଙ୍କର ଅଛନ୍ତି ମିଥୁନ ରାଶିକି ଯିବେ, ସେତେବେଳେ ରାହୁ ବୃହସ୍ପତିଙ୍କୁ ଆଉ ବୃହସ୍ପତି ରାହୁଙ୍କୁ ମଧ୍ୟ ଦେଖିବେ। ଯାହା ଫଳରେ କି ରାହୁ ଦେଖିଲେ ଗୋଟେ ଗୁରୁ ଚାଣ୍ଡାଳ ଯୋଗ ଭଳି ସମ୍ପର୍କଟି ସୃଷ୍ଟି ହେଇଯିବ। ତେଣୁ ତା ମଧ୍ୟରେ ଆପଣ ମଧ୍ୟ ଟିକେ ପରେଶାନ ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଯଦି ଶିକ୍ଷା କଥାଟି କହିବା, ଏ ବର୍ଷ ଯେଉଁ ଛାତ୍ରଛାତ୍ରୀ ମାନେ ଶିକ୍ଷା ଗ୍ରହଣ କରୁଛନ୍ତି ସେମାନଙ୍କ ପାଇଁ ବର୍ଷଟି ନିଶ୍ଚିତ ଭାବରେ ଭଲ ରହିବ। ସେମାନେ ଶିକ୍ଷାରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଆଉ ମୁଖ୍ୟତଃ 14/5/2025 ପରେ ଯେତେବେଳେ ମିଥୁନ ରାଶିକୁ ବୃହସ୍ପତି ଚଳନ ହେବେ, ସେତେବେଳେ ସେ ତାଙ୍କର ଦ୍ୱିତୀୟ ବୃହସ୍ପତି ହେଇଥିବା ହେତୁ ସେଟା ବାଲ୍ୟ ଶିକ୍ଷାର ଘର ମଧ୍ୟ। ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି ସେ ଛୋଟ ଛୋଟ ଛୁଆମାନେ ଭଲ ଶିକ୍ଷା କରିପାରିବେ। ଆଉ ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି ସେମାନେ ମଧ୍ୟ ସଫଳତାଟିଏ ପାଇବେ। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣ ଯେଉଁମାନେ ବିବାହୋତ୍ସୁକ ବ୍ୟକ୍ତି ଅଛନ୍ତି, ଅର୍ଥାତ୍ ଯେଉଁ ଯୁବକ ଯୁବତୀ ମାନେ ବିବାହ କରିବା ପାଇଁ ଇଚ୍ଛା କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଭଳି ଆସୁଛି। ମେ ମାସ 14/5/2025 ପରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିବେ। ତାଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ହବ। ଦ୍ୱିତୀୟ ବୃହସ୍ପତି ତାଙ୍କର ହେଇଯିବେ, ଯାହା ଫଳରେ କି ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେଇଯିବେ। ଆଉ ଯେଉଁମାନେ ବହୁତ ଦିନ ଧରି ବିବାହ ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ତାଙ୍କର ବିବାହ କାର୍ଯ୍ୟଟି ହେଇପାରୁନାହିଁ, ଏଇ ବର୍ଷ ନିଶ୍ଚିତ ଭାବରେ ସେମାନେ ବିବାହଟି କରିପାରିବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ଯେଉଁମାନେ ବୃତ୍ତି କଥା ଯଦି ଆମେ ଆଲୋଚନା କରିବା, ବୃତ୍ତି ଘରର ମାଲିକ ହଉଛନ୍ତି ଶନି, ଦଶମ ଘରର ମାଲିକ ଶନି। ସେ ଯେହେତୁ ଏକାଦଶ ଘରକୁ ଯାଇଛନ୍ତି, ଆପଣଙ୍କର ବୃତ୍ତି କ୍ଷେତ୍ରରେ ବହୁତ ଉନ୍ନତି ହେବ। କିନ୍ତୁ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ବା ପ୍ରାଇଭେଟ କମ୍ପାନୀ ମାନଙ୍କରେ ଚାକିରି କରୁଛନ୍ତି, ପ୍ରାଇଭେଟ ସେକ୍ଟର ମାନଙ୍କରେ କାମ କରୁଛନ୍ତି, ସେମାନଙ୍କୁ ଟିକେ ପରିଶ୍ରମ ଟିକେ ଜ୍ୟାଦା ହବ। ଆଉ ଦୀର୍ଘ ବର୍ଷ ଧରି ସେମାନେ ଯୋଉ ଅପେକ୍ଷା କରିଥିଲେ ଯେ ମୋତେ ପ୍ରମୋସନ ଟିଏ ମିଳିବ କି ତାଙ୍କର ଇନକ୍ରିମେଣ୍ଟ ବଢିବ କି XYZ ଏଇ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ସେମାନେ ମଧ୍ୟ ପାଇପାରିବେ। କାହିଁକିନା ଶନି ଯେହେତୁ ତାଙ୍କର ଏକାଦଶ ହେଇଛନ୍ତି, ଏକାଦଶ ଶନି ଶ୍ରେଷ୍ଠ ଫଳଟିଏ ଦିଅନ୍ତି। ଦୀର୍ଘ ବର୍ଷ ଯୋଉ ଅପେକ୍ଷା କରିଥିଲେ ତାର ଫଳ ଆପଣ ନିଶ୍ଚିତ ଭାବରେ ପାଇଯିବେ। ଆଉ ତାପରେ ଯଦି ଆମେ ଗୃହିଣୀ ମାନଙ୍କ କଥା ଆଲୋଚନା କରିବା, ଯେଉଁମାନେ ଗୃହିଣୀ ଅଛନ୍ତି, ହାଉସ ୱାଇଫ, ସେମାନେ ଘରର ଉନ୍ନତିରେ ନିଶ୍ଚିତ ଭାବରେ ବହୁତ ସାହାଯ୍ୟ କରିପାରିବେ। ଆଉ ତାଙ୍କ ପାଇଁ ଏଇ ଯୋଉ ସମୟଟି ଟିକେ କଣ୍ଟକର ପଥ ରହିବ। ତାର ଅର୍ଥ ହେଉଛି ସବୁ କାମରେ ଟିକେ ସତର୍କତା ଅବଲମ୍ବନ କରିବେ, ନହେଲେ ଛୋଟିଆ ଛୋଟିଆ ଭୁଲ ଯୋଗୁଁ ଆପଣ ବହୁତ ବଡ କ୍ଷତି କରି ବସିବେ।
ଘରଟି ଚଳେଇବା ପାଇଁ ହେଲେ କାହିଁକିନା ଗୃହିଣୀ ମାନଙ୍କର ତାଙ୍କର ଭୂମିକାଟି ବହୁତ ମହତ୍ୱପୂର୍ଣ୍ଣ। ଯେଉଁ ଘରେ ଗୃହିଣୀ ଉପଯୁକ୍ତ ଗୃହିଣୀ ଥାଆନ୍ତି ସେ ଘରଟି ନିଶ୍ଚିତ ଭାବରେ ଉନ୍ନତି ହେଇଥାଏ। ତେଣୁ ଗୃହିଣୀ ମାନଙ୍କ ପାଇଁ ଗୋଟେ ପରୀକ୍ଷାର ବର୍ଷ ଭଳି ସେମାନେ ତାଙ୍କର ବହୁତ ସ୍କିଲ୍ ଶିଖିଯିବେ, କାର୍ଯ୍ୟ ବହୁତ ଶିଖିଯିବେ, ବହୁତ ଅନୁଭୂତି ସଂଗ୍ରହ କରିବେ। ଆଉ ସନ୍ତାନ ମାନଙ୍କ କଥା ଯଦି ଆମେ ଆଲୋଚନା କରିବା ବନ୍ଧୁଗଣ, ଯେଉଁମାନେ ସନ୍ତାନ ଆଶାୟୀ, ସନ୍ତାନଟିଏ ପାଇଁ ଆଶା କରିଛନ୍ତି, ଆପଣ ଦେବଗୁରୁ ବୃହସ୍ପତିଙ୍କୁ ପୂଜା କରନ୍ତୁ। ଅର୍ଥାତ୍ ବୃହସ୍ପତି ଅର୍ଥ ଆପଣ ବୃହସ୍ପତିଙ୍କର ଯେଉଁ ପ୍ରତିକାର ଗୁଡ଼ିକ ମୁଁ କହିଛି, ଆପଣଙ୍କର ଯଦି ବୃହସ୍ପତି ଆପଣଙ୍କ ଜାତକ ପାଇଁ ପଜିଟିଭ ଗ୍ରହ, ତାହେଲେ ଆପଣ ନିଶ୍ଚିତ ଭାବରେ ସନ୍ତାନଟିଏ ପାଇପାରିବେ। ଆଉ ଯଦି ନେଗେଟିଭ ଗ୍ରହ ହେଇଥାନ୍ତି ଆପଣଙ୍କ ଲଗ୍ନ ହିସାବରେ, ତାହେଲେ ବୃହସ୍ପତିଙ୍କ ପାଇଁ ଆପଣ ଦାନ ଧ୍ୟାନ କରିପାରିବେ। ମୁଁ ପୂର୍ବ ଅଧ୍ୟାୟରେ ସବୁ ବତେଇଛି ସେ କଥା ଗୁଡ଼ିକ। ତେଣୁ ଆପଣ ସନ୍ତାନଟିଏ ମଧ୍ୟ ପ୍ରାପ୍ତି କରିପାରିବେ। ଆଉ ସ୍ୱାସ୍ଥ୍ୟ କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ଶନି ଯେହେତୁ ଚନ୍ଦ୍ରଙ୍କୁ ଦେଖୁଛନ୍ତି, ମୁଖ୍ୟତଃ ଆପଣଙ୍କର ମନଟିକୁ ଖରାପ କରେଇ ପାରିବେ। ଆଉ ଆପଣ ଦେହ ହାତ ଘୋଳା ବିନ୍ଧା ଏଇ ପ୍ରକାର ଟାଇପର ହେଇପାରେ। ଉଦର ବେମାରୀ ବା ପେଟ ବେମାରୀ ଯାହାକୁ କହନ୍ତି, ସେଗୁଡ଼ିକ ମଧ୍ୟ ଆପଣ ସେଥିପ୍ରତି ଟିକେ ସତର୍କ ହେବେ। ଖାଦ୍ୟ ପାନୀୟ ଆପଣଙ୍କର ଠିକ ରହିବା ଦରକାର, ଠିକ ସମୟରେ ଖାଆନ୍ତୁ। ଆଉ ଏଇ ବର୍ଷ କଥା ଯଦି ଆମେ ଆଲୋଚନା କରିବା, ମୋଟାମୋଟି ହିସାବରେ ବର୍ଷଟି ବୃଷ ରାଶିଙ୍କ ପାଇଁ ଏପ୍ରିଲ ମାସ ଠାରୁ ବହୁତ ଭଲ ସମୟଟିଏ ସେମାନଙ୍କ ପାଇଁ ଆସୁଛି। ଆଉ ସେମାନେ ଯଦି କିଛି ଉନ୍ନତିମୂଳକ କାର୍ଯ୍ୟ ଏଇ ସମୟରେ କରିବା ପାଇଁ ଚାହୁଁଛନ୍ତି, ଯେମିତି ମନେକର ଜାଗା ବାଡ଼ି କିଣିବାକୁ ଚାହୁଁଛନ୍ତି କି ଘରଟେ କରିବା ପାଇଁ ଚାହୁଁଛନ୍ତି, ଏଇଭଳି କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। କିଛି ସେଭିଙ୍ଗସ୍ ବି ଆପଣଙ୍କର ହେଇପାରିବ। ଆଉ ଯୋଉ ପଇସାଟି ମନେକର ଆପଣଙ୍କର କୋଉଠି ବାହାରେ ପଡ଼ିଛି, ଯୋଉଟା କି ଆପଣଙ୍କୁ ମିଳିପାରୁନାହିଁ, ସେ ପଇସାଟି ମଧ୍ୟ ଆପଣ ପ୍ରାପ୍ତି କରିପାରିବେ। ଆଉ ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ। ଆଉ ରାହୁ କେତୁଙ୍କ ପାଇଁ, ମୁଖ୍ୟତଃ କେତୁଙ୍କ ପାଇଁ ଆପଣ ଗରିବ ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଉ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଏଇଭଳି କୁକୁର, ଗାଈ, ଯେଉଁମାନେ ପଶୁ, ଗୃହପାଳିତ ପଶୁ ଅଛନ୍ତି, ତାଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଶନିବାର ମୁଖ୍ୟତଃ କଳା କୁକୁରକୁ ରୁଟି ଦିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ରାଶି ପାଇଁ ଭଲ ରହିବ। ଆଉ ଦାମ୍ପତ୍ୟ ଜୀବନ କଥା ଯଦି ଆମେ ଆଲୋଚନା କରିବା, ଏ ବର୍ଷ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସୁଖର ବର୍ଷଟିଏ ଆସୁଛି। ବହୁତ ଭଲ ସମୟଟିଏ ତାଙ୍କ ପାଇଁ ଆସୁଛି, ଯେହେତୁ ସବୁ ଗ୍ରହ ତାଙ୍କର ଠିକ ହିସାବରେ ଅଛନ୍ତି, ଉପକାରୀ ଗ୍ରହ ଭାବରେ ସାବ୍ୟସ୍ତ ହେଇଛନ୍ତି। ତେଣୁ ତାଙ୍କର ଦାମ୍ପତ୍ୟ ଜୀବନଟି ହସ ଖୁସିରେ କଟିବ। ହଁ ବନ୍ଧୁଗଣ, ମୁଁ ଭାବୁଛି ଆପଣ ବୁଝି ସାରିବେଣି। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।